ଦେଖନ୍ତୁ, ଗୁଗୁଲ ଆମକୁ କେଉଁଠୁ ଆଣିଛି। ଏଇ ରାସ୍ତାରେ ଧରିକି ଆଇଲା ଅଶୋକଝର ଯିବାକୁ, ଦେଖିଲା ବେଳକୁ ଆମକୁ ଆଣୁଛି ଏଇ ଯେଉଁ ଆଶ୍ରମକୁ ଆଣିକି ଠିକେଇଛି। ରାସ୍ତା ନାହିଁ ଏଣେ, ଆମେ ଅଶୋକଝରକୁ ଯିବୁ କେମିତି? ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଅଶୋକଝର। ଆଉ ଆମର ଏଇଟା ମାରଣ୍ଡି ଭଗବାନଙ୍କ ଇଏ ଜାଗା, ସେଟା ସେଠି ସେ ରହୁଥିଲେ ଆଗରୁ। ଆଉ ଆମର ଏଇଟା ହେଲା ଅଶୋକଝର ୱାଟରଫଲ୍, ସୁକିନ୍ଦା। ଆମେ ମଣ୍ଟୁ ଆସି ସାରିଲାଣି, ଆମେ ଏଇନା ଯିବୁ। ଆମେ ଗଲେ ସେଠିକି ସବୁ ୱାଟରଫଲ୍ର ଡିଟେଲ୍ସ ଦେଖେଇବୁ। ଆଉ ମଣ୍ଟୁ, ଇଏ ହେଲା ମଣ୍ଟୁ, ମୋ ସାନ ଭାଇ। ହାଏ। ତାର ମୋର ଆମେ ଆଜି ଯାଉଛୁ। ଆସିଗଲୁ, ଏବେ ଯିମୁ ଆମେ ଭାଇର ମୋର ଅଶୋକଝର। ଆଉ ଗଲେ ସେଠି କୋଉ ଭଳିଆ ଦେଖେଇମୁ ସବୁ ସିନେରୀ ଫିନେରୀ। ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଟିକେ ସପୋର୍ଟ କର ଭାଇଙ୍କୁ ଟିକେ ଆଗକୁ ଯିବା ପାଇଁ। ଆଉ ସପୋର୍ଟ କର, ଆମେ ଆପଣଙ୍କୁ ଆଗକୁ ଆଗକୁ ବହୁତ ଭଲ ଭଲ ଜିନିଷ ଦେଖେଇମୁ। ଯେତିକି ୱାଟରଫଲ୍ ଅଛି ଆମର ଓଡ଼ିଶାରେ ସବୁ ଦେଖେଇବୁ, ଯଦି ଆପଣମାନେ ସପୋର୍ଟ କରିବେ ଆମକୁ। ଆଉ ତ ଆସନ୍ତୁ, ଆଜି ଯିବା ଆମେ ଅଶୋକଝର। ତ ଆମେ ଏବେ ବରପଦାରୁ ସିଧା ଯିବୁ, ଦାନ୍ତିଆ ରୋଡ଼ ବାଟ ଦେଇକି ଯିବୁ। ଦେଖିପାରୁଥିବେ, ଆମର ଏଠି ପୁରା ରାଲି ହେଉଛି। ଭାରତ ମାତା କଥା ଉଠିଲେ ତ ମୁଁ ରହିପାରିବିନି, ତ ମୁଁ ବି ଜୟ ଜୟ କରିଦେଲି। ତ ଆମେ ଦାନ୍ତିଆ ରୋଡ଼ ବାଟେ ଦେଇକି ଯିବୁ ଏବେ। ଦେଖିପାରୁଥିବେ, ଦାନ୍ତିଆ ରୋଡ଼ ଟିକେ ତ ଚକାଚକ ଅଛି, ତ ବହୁତ ସୁନ୍ଦର ଲାଗୁଛି ରାସ୍ତାଟା। ଏଇଟା ଆମର ହେଲା ଗଡ଼ବାନ୍ଦଗଡ଼ା ଡ୍ୟାମ୍, ଦେଖିପାରୁଥିବେ। ଆଉ କୃଷ୍ଣ ଅର୍ଜୁନ ପୁରା ପାଣି ଭିତରେ ଅଛନ୍ତି, ତାଙ୍କର ମୂର୍ତ୍ତି ବନାଯାଇଛି, ବଢ଼ିଆ ଲାଗୁଛି ପାଣି ଭିତରେ। ବାନ୍ଦଗଡ଼ାରୁ ବାହାରିକି ଏବେ ଚିତ୍ରି ଏନ୍ ଏଚ୍ ଧଇଲୁ। ତ ଚିତ୍ରି ଏନ୍ ଏଚ୍ ଦେଇକି ଆମେ ଏବେ ଯିବୁ ଅଶୋକଝର। ବର୍ତ୍ତମାନ ଏବେ ଆମେ ହେଇଛୁ ଫୁଲଝର ଟ୍ରେନ୍ ଲାଇନ୍ ପାଖରେ। ତ ଆସିକି ଜିତୁ ପହଞ୍ଚି ଗଲାଣି, ମୋ ସାଙ୍ଗ, ସେ କଲ୍ କରିଥିଲା, ସେ ଆଗରେ ଠିଆ ହେଇଛି, ଦେଖା କରିବା ଚାଲ। ତ ମୁଁ ଆସି ଫୁଲଝର ଟ୍ରେନ୍ ଲାଇନ୍ରେ ପହଞ୍ଚି ଯାଇଛି ଆଉ ମୋ ସାଙ୍ଗମାନେ ସବୁ ଦେଖା ହେଲେ ଏଇଠି। ତ ମୁଁ ଦେଖଉଛି ଆମ ସାଙ୍ଗମାନଙ୍କୁ। ଇଏ ହେଲା ମୋ ସାଙ୍ଗ, ଇଏ ଜିତୁ, ଇଏ ତ ଜାଣିଛ ମଣ୍ଟୁ, ମୋ ସାନ ଭାଇ। ଆଉ ଇଏ ମୁଁ ଜିତୁ ସହିତ ଆଇଛି, ତା ସାଙ୍ଗ ବୋଧେ। ଆଉ ଜିତୁ, ବହୁତ ଦିନ ପରେ ଦେଖା ହଉଛି। ତୁ କଣ ବାଁ ହାତରେ ମୁଁ କହୁଛି, ତୁ ଡାହାଣ ହାତରେ ଏଣ୍ଟ୍ରି କରୁଛୁ। ଆଉ କହ, ଆମ ପିଲାଙ୍କୁ ସବୁ କହ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ କହ। ନାଚ କରୁଛି ମୋ ସାଙ୍ଗ। ଆଉ ଆମେ ଏଇନା ଯିମୁ ଅଶୋକଝର। ଅଶୋକଝର ଗଲେ ସେଇଠି ଆମେ ସବୁ ଦେଖାମୁ ଅଶୋକଝରର ଫୁଲ୍ ଡିଟେଲ୍ସ। ତ ଚାଲନ୍ତୁ ଯିବା। ଫୁଲଝର ଟ୍ରେନ୍ ଲାଇନ୍ରୁ ଲେଫ୍ଟକୁ ଯିବାକୁ ପଡ଼ିବ ଆମର। ଲେଫ୍ଟକୁ ଗଲେ କିଛି ବାଟରେ ଅଛି ଆମର ଅଶୋକଝରର ରାସ୍ତା। ଲୋକେସନରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଯିବେନି। ଆଗକୁ ଦେଖନ୍ତୁ, ମୁଁ ଯେଉଁ ଅସୁବିଧାର ସାମ୍ନା କରିଛି, ତୁମେ ସେଇଟା ନ କର ମୁଁ ଭାବୁଛି। ତ ଦେଖିକି ପୁରା ଡୁବୁରି ବାଟ ଦେଇକି ଯିବେ। ଦେଖନ୍ତୁ, ଗୁଗୁଲ ଆମକୁ କେଉଁଠୁ ଆଣିଛି। ଏଇ ରାସ୍ତାରେ ଧରିକି ଆଇଲା ଅଶୋକଝର ଯିବାକୁ, ଦେଖିଲା ବେଳକୁ ଆମକୁ ଆଣୁଛି ଏଇ ଯେଉଁ ଆଶ୍ରମକୁ ଆଣିକି ଠିକେଇଛି। ରାସ୍ତା ନାହିଁ ଏଣେ, ଆମେ ଅଶୋକଝରକୁ ଯିବୁ କେମିତି? ଗୁଗୁଲ ଭରସାରେ କେବେ ଯିବ ନାହିଁ କୁଆଡ଼େ। ଯଦି ଜାଣିଥିବେ ଯେଉଁ ଜାଗା, ସେଇଠିକି ଯିବେ। ଫାଷ୍ଟ ଗୋଟେ ରାସ୍ତା ବତେଇଲା, ତ ସେପଟେ ଗଲୁ, ସେ ବ୍ରିଜ୍ ବନା ଯାଇଛି, ସେ ରାସ୍ତା ଭଙ୍ଗା ଯାଇଛି। ତ ସେକେଣ୍ଡରେ ଆସିଲୁ, ଆଶ୍ରମ ଦେଖିଲୁ। ତ ଥାର୍ଡ଼ରେ ଯେଉଁ ରାସ୍ତାଟା ଥିଲା, ସେଟା ଆମର ଡାଇରେକ୍ଟ ଡୁବୁରି ନ୍ୟାସନାଲ୍ ହାଇୱେ 53କୁ ଥିଲା। ତ ସେଟାରେ ଆମେ ଆସିଲୁ। ତ ଆସିକି ଆମେ ସିଧା ଅଶୋକଝର ରାସ୍ତାରେ ପହଞ୍ଚିଗଲୁ। ତ ଏବେ ଆମେ ଯିବୁ ସିଧା ପୁରା, ଏଟା ସିଧା ପଡ଼ିଛି ଆମର ଅଶୋକଝରକୁ, ପୁରା ଡାଇରେକ୍ଟ ପୁରା ଅଶୋକଝରକୁ ରାସ୍ତା ହେଲା ଏଇଟା। ତ ଏଇ ରାସ୍ତାରେ ସିଧା ଯିବେ। ତ ଭିଡ଼ିଓ ଫିଡ଼ିଓ କରିବାକୁ ବଢ଼ିଆ ହେଇଛି ରାସ୍ତାଟା। ଗଛ ଫଛ ଲଗେଇ ଦେଇଛନ୍ତି, ବଢ଼ିଆ ସେ ଶୋ ଦେଉଛି ଗଛ ଗୁଡ଼ା। ଦେଖିପାରୁଥିବେ, ବ୍ୟାକ୍ରେ ପାହାଡ଼, ଉପରେ ଆକାଶ ବାଦଲ, ତ ସାଇଡ଼୍ରେ ବିଲ ଆଉ ତଳା। ତ ରାସ୍ତା ଦେଖୁଥିବେ, ପୁରା ଚକାଚକ। ଭିଡ଼ିଓଟା କାହିଁକି ଭଲ ନ ଆସିବ? ଦେଖିପାରୁଛନ୍ତି କେମିତି ଗଛ ଲଗେଇଛନ୍ତି ରାସ୍ତା କଡ଼ରେ। ଫଟୋ ଉଠେଇବାକୁ କିନ୍ତୁ ବଢ଼ିଆ ହେଇଛି। ଫଟୋ ଭିଡ଼ିଓ ଉଠେଇବାକୁ କିନ୍ତୁ ବଢ଼ିଆ ହେଇଛି, ରିଲ୍ସ ଫିଲ୍ସ ବନେଇବାକୁ। ତ ଆସିବେ ସିଓର ଅଶୋକଝର ରାସ୍ତାରେ ଭିଡ଼ିଓ ଫିଡ଼ିଓ ବନେଇକି ଯିବେ। ମୋତେ କିନ୍ତୁ ରାସ୍ତାଟା ବହୁତ ବଢ଼ିଆ ଲାଗିଲା, ଯାହା କହିବାକୁ ଗଲେ। ଆହୁରି ତ ଅଛି, ଅଶୋକଝର ଭିତରକୁ ପଶିଲେ ପୁରା ବାଇଆ ହେଇଯିବେ। ଅଶୋକଝର ପ୍ଲେସ୍ ପୁରା ୱାଓ। ଏଇଟା ହେଉଛି ଆମର ଅଶୋକଝର। ତ ଆସିକି ପହଞ୍ଚି ଯାଇଛୁ ଆମେ ଅଶୋକଝରରେ। ଆମେ ଭିତରକୁ ଯିବୁ ଏଇନା। ଏଇଠୁ ଭିତରକୁ କେତେ ବାଟ ଆଉ ଅଛି? ଅଳ୍ପ। ଗାଡ଼ି ଯିବ ତ ସେପଟକୁ ଗଲେ? ହଉ। ହାତୀ ଅଛନ୍ତି ଭିତରେ, ମୂର୍ତ୍ତି ତିଆରି କରୁଛନ୍ତି। ହଉ, ଦେଖିପାରୁଥିବେ, ଆମେ ଆସିକି ଅଶୋକଝରରେ ପହଞ୍ଚି ଯାଇଛୁ। ତ ଏଠି ଭାଇମାନେ ନାଠି ପକାଉଛନ୍ତି। ତ ଭାଇମାନେ କହିଛନ୍ତି ମୋ ଚ୍ୟାନେଲକୁ ସପୋର୍ଟ କରିବେ ବୋଲି। ମୁଁ କହିଲି, ଭାଇ, ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରିବେ? କହିଲେ, ହଁ କରିବୁ ତମ ଚ୍ୟାନେଲକୁ, ସିଓର। ଚ୍ୟାନେଲ ନାଁଟା କହିବେ। ଅଶୋକଝରର ୱାଟରଫଲ୍ଟି ଏଇପଟ ଦେଇକି ଯାଉଛି ଆମର ତଳକୁ। ତ ଚାଲନ୍ତୁ ଉପରକୁ ଯିବା। ମାଉସୀ ବୋଧେ ଏଇ ହାତୀ କଥା କହୁଥିଲା। ଆଉ ଦେଖିପାରୁଥିବେ, ଜାଗାଟା ବହୁତ ବଢ଼ିଆ ଲାଗୁଛି। ତ ପିଲାମାନେ ସବୁ ପିକନିକ୍ ଆସିଛନ୍ତି, ତ ଭୋଜି ଭୋଜି କରୁଛନ୍ତି, ମାଇକ୍ ଫାଇକ୍ ବଜେଇକି ପୁରା ଉଠୁଛନ୍ତି। ଆଉ ତ ଆସନ୍ତୁ, ଆମେ ଯିବା ଅଶୋକଝର ୱାଟରଫଲ୍ ପାଖକୁ। ଯିବା ଆଗରୁ ଆମେ ବାବାଙ୍କୁ ଟିକେ ଦର୍ଶନ କରିକି ଯିବା। ତ ବାବାଙ୍କୁ ଦର୍ଶନ କରିକି ଜୁହାର ହେଇକି ତ କହିଲେ, ବାବା, ଆମର ଏଇ ଜାଗାର ନାଁ କାହିଁ ମାରଣ୍ଡି ଭଗବାନ ଦିଆଯାଇଛି? ତ ବାବା କହିଲେ, ମୁଁ ସେ ବିଷୟରେ ଜାଣିନି, ମୁଁ ଗୁମ୍ଫାରେ ଥିଲି ତ ଜାଣିନି। ମୁଁ କହିଲି, ତାହେଲେ ତମେ ଜାଣିନ, ଆଉ କିଏ ଜାଣିବ? ସେ କହିଲେ, ମୁଁ ଜାଣିନି, ମୁଁ ଗୁମ୍ଫାରେ ଥିଲି। ଆଉ ତ ଆସନ୍ତୁ, ଆମେ ଯିବା ଅଶୋକଝର ୱାଟରଫଲ୍କୁ। ଆମର ଦେଖିପାରୁଥିବୁ, ଏଠି ସବୁ ଠାକୁର ପୂଜା ପାଉଛନ୍ତି, ମୂର୍ତ୍ତି ଫୂର୍ତ୍ତି ଅଛି। ତ ଆମର ଏ କେଉଁ ଠାକୁର ମୁଁ ଜାଣିନି। ତ ସେ ମନ୍ଦିର ବି ଯେଉଁ ଅଛି, ସେଠି ବି କେଉଁ ଠାକୁର ଅଛନ୍ତି ମୁଁ ଜାଣିନି। ଦେଖିପାରୁଥିବେ, ଏଇଭଳିଆ ମାଟ ହେଉଛି ଯେ ତଳେ ପୁରା ଗହିର ହେଇଯାଇଛି। ତ ଏଠୁ ପାଣି ସପ୍ଲାଏ ହେଉଛି, ଏଇ ଯେଉଁ ପାଣି ଯେଉଁ ଆସୁଛି ଧାରରେ। ମୁଁ ଦେଖିକି କାବା ହେଇଗନି କି ଏଇଠୁ ପାଣି ସପ୍ଲାଏ ହେଇଛି, ମଟର ଫଟର କିଛି ଦରକାର ନାହିଁ। ତ ଏଇ ଯେଉଁ ପାଣି ଯାଉଛି ସିଧାରେ, ତ ସେଇଠୁ ପୁରା ପାଇପ୍ ଲଗା ହେଇଛି। ତ ଭେରି ନାଇସ୍ ଆଇଡ଼ିଆ। ତ ଦେଖିପାରୁଥିବେ, ଆମର ୱାଟରଫଲ୍ଟି ବଢ଼ିଆ ଲାଗୁଛି, ଯେଉଁ ଆସୁଛି ପାଣିଟା ସେପଟରୁ। ଆଉ ମୋ ପାଖରେ ଏମିତି ଭଲ କ୍ୟାମେରା ନାହିଁ କି ଭଲ ସୁଟିଂ କରିବା ପାଇଁ। ମୁଁ ଫୋନ୍ରେ ସୁଟିଂ କରୁଛି, ତ ଟିକେ ହଲଚଲ ହେଇଯାଉଛି କି ଟିକେ ବେଶୀ ଭଲ ଦିଶୁନି। ତ ଆଡ଼ଜଷ୍ଟ କରିବେ, ଭାବିଦେବେ, ଏକ୍ସପ୍ଲେନ୍ କରିଦେବେ ଜାଗାଟା କେତେ ସୁନ୍ଦର ହେଇଥିବ। ତ ମୁଁ ରେଡ଼ମି ନୋଟ୍ 7 ପ୍ରୋରେ ସୁଟିଂ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। ତ ଭାବିଦେବେ କେତେ ସୁନ୍ଦର ବୋଲି ଆମର ଅଶୋକଝରର ୱାଟରଫଲ୍ଟି। ଏତେ ବାଟ ଚଢ଼ିକି ପଳେଇ ଆଇନି, ମୁଁ ଜାଣିପାରିଲିନି। ତ ଦେଖିପାରୁଥିବେ, କେତେ ଉଚ୍ଚା ଆହୁରି ଅଛି, ଉପରକୁ ଯିବାକୁ ବାଟ ଅଛି। ଥକା ଲାଗିଲାଣି, ଆସିକି ଆମେ ଏଠି ବସଛୁ। ବସିକି ଯିବୁ। ବହୁତ ଉଚ୍ଚା ପାହାଡ଼ଟା, ଯାଇ ହଉନି, ଥକା ଲାଗୁଛି ବହୁତ। ଯେତେ ଥକିଗଲାଣି, ସେ ଠିଆ ହେଇଛି। ଆମେ ଫେର ଏଇଠି ଚଢ଼ିକି ଯିବୁ ଆହୁରି ଉପରକୁ। ମାନେ ଅଶୋକଝର ୱାଟରଫଲ୍ କତିକି ଆମେ ଯାଇନୁ, ବାଟରେ ମାନେ ତାର ପାଣି ଯେଉଁ ଯାଉଛି, ଅଶୋକଝର ୱାଟରଫଲ୍ର ପାଣି, ତ ସେଇରାକ ଦେଖିକି ମନ ଖୁସି ହେଇଗଲାଣି ବହୁତ। ଦେଖୁଛନ୍ତି ତ, ଖାଲି ଧାରଟା ଯାଉଛି, ପାଣି ଧାରଟା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଆମେ ଅଶୋକଝରର ମେନ୍ ୱାଟରଫଲ୍ ପାଖକୁ। ଆସିକି ଆମେ ଅଶୋକଝର ୱାଟରଫଲ୍ ପାଖରେ ହେଇଯାଇଛୁ। ଏପଟେ ବାଟ ଆଉ ଦେଖିପାରୁଥିବେ, ପାହାଡ଼ଟି କେତେ ସୁନ୍ଦର ଲାଗୁଛି, କେମିତି ହେଇଛି ପୁରା ଏମିତି ପୁରା। ଏପଟରୁ ଗୋଟେ ପାହାଡ଼, ସେପଟରୁ ଗୋଟେ ପାହାଡ଼, ମଝିରେ ଫାଙ୍କା। ତ ବଢ଼ିଆ ଲାଗୁଛି ଦେଖିବାକୁ। ଆମର ଏଇଟା ହେଲା ଅଶୋକଝରର ମେନ୍ ୱାଟରଫଲ୍। ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଉପରୁ ଆସିଛି। ତ ଆମେ ଉପରକୁ ଯାଇପାରିଲୁନି, ବାଟ କେଉଁ ପଟେ ଆମେ ଜାଣିନୁ, ନୂଆ ଜାଣିନୁ। ତ ସେପଟରେ କହୁଥିଲେ, ସେ ଯେଉଁ ପାହାଡ଼ ଦେଖେଇଲି ଆପଣଙ୍କୁ, ଆମେ ଏପଟ ପାହାଡ଼ରେ ଚଢ଼ିକି ଆଇଛୁ। ତ ରାଇଟ୍ରେ ଯେଉଁ ପାହାଡ଼ଟା ରହିଲା, ସେଇ ପାହାଡ଼ରେ ପାହାଡ଼କୁ ଯାଇପାରିଲୁନି ଆମେ। ଆଉ ରହସ୍ୟମୟ ଗୁମ୍ଫାଟେ ଅଛି, ଆଉ ଗୋଟେ ମନ୍ଦିର ଅଛି, ତ ଆମେ ଯାଇପାରିଲୁନି। ତ ଆମେ ଆସିକି ୱାଟରଫଲ୍ ପାଖରେ କିଛି ଟାଇମ୍ ସ୍ପେଣ୍ଡ କରିବା। ତ ମୋତେ ଭଲ ଲାଗୁଛି ବୁଲିବାକୁ, ୱାଟରଫଲ୍ଟି ଦେଖିବାକୁ ଭଲ ଲାଗୁଛି, ବୁଲିବାକୁ ବି ଭଲ ଲାଗୁଛି। ଆରେ, ସବୁ ନେଳି ଲାଗିଛି, ଗୋଡ଼ ଖସୁରୁଛି। ତ ମୁଁ ଧରି ଧରିକା ଯାଉଛି, ଧୀରେ ଧୀରେ ଚାପି ଚାପିକା ପାଦ ପକେଇକି ଯାଉଛି। ପିଲା ସବୁ ଏଠି ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ଭଲ ଲାଗୁଛି ଜାଗାଟା। ଆଉ ଆପଣମାନେ ଆସିବେ, ବୁଲିକି ଯିବେ। ଆସିବେ ଆଗରୁ କିଛି ଏନର୍ଜି ଡ୍ରିଙ୍କ ଆଣିବାକୁ ଭୁଲିବେନି, ନହେଲେ ଏଠି ବହୁତ ଏନର୍ଜି ଦରକାର ଆମର ଅଶୋକଝରରେ। ବଡ଼ ପାହାଡ଼ଟା ନା, ତାପରେ ବହୁତ ଦୂରରୁ ଚାଲିକି ଆସିବୁ। 4 କିଲୋମିଟର, 5 କିଲୋମିଟର ଚାଲିକି ଆସିବୁ। ଚାଲିକି ଆସିଲେ ଯାଇକି ଆମର ଅଶୋକଝର ୱାଟରଫଲ୍ ପାଖରେ ପହଞ୍ଚିବୁ। ତ ମୁଁ ଆସିଲି ଚାଲିକି, ବହୁତ କଷ୍ଟ ହେଲା। ତ ମୁଁ କିଛି ଆଣିନଥିଲି, ପଇସା ନଥିଲା ପାଖରେ, କିଛି ଆଣିନଥିଲି। ତ ସେଥିପାଇଁ ଟିକେ କଷ୍ଟ ପଡ଼ିଲା। ଦେଖିପାରୁଥିବେ ଆମର ୱାଟରଫଲ୍ଟା ବହୁତ ସୁନ୍ଦର। ତ ମୁଁ ମୋବାଇଲରେ ସଟ୍ ନେଇଛି ଆପଣମାନଙ୍କ ପାଇଁ, ତ ଯାହା ହେଇଥିବ ଆଉ ଆପଣମାନେ କହିବେ କମେଣ୍ଟରେ ସିଓର। ଆପଣମାନେ ତ କମେଣ୍ଟ କରୁନାହାନ୍ତି, କହୁନାହାନ୍ତି କେଉଁଟା ଭୁଲ କେଉଁଟା ଠିକ୍। କହିଲେ ସିନା ମୁଁ ଭୁଲଟାକୁ ଠିକ୍ କରିବି। କହୁନାହାନ୍ତି ଆପଣମାନେ କମେଣ୍ଟରେ। ଆଉ ଦେଖନ୍ତୁ ପାହାଡ଼ଟା ତ ଦେଖିପାରୁଥିବେ, ଆମର ଅଶୋକଝର ଏଠି ବହୁତ ସୁନ୍ଦର। ତ ଆପଣମାନେ ଯଦି କେବେ ଆସିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟାକୁ ସିଓର ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ଅଶୋକଝରର କେମିତି କ'ଣ ସିନ୍। ଆଉ ମୁଁ ଆପଣମାନଙ୍କୁ ସବୁ ଫୁଲ୍ ଡିଟେଲ୍ସ ଦେଖୁଏ, ଜାଗାର ହାଲଚାଲ ସବୁ ଦେଖୁଏ ଆଉ କୁହେ ବି। ତ ଏଠି ମୁଁ କହିଲି, ଯେଉଁ ହାତ ଠାରିକି କହିଲି, ଏତେ ଡ୍ରିଙ୍କ ଧରିକି ଆସିବାକୁ ପଡ଼ିବ, ମାନେ ଏନର୍ଜି ଡ୍ରିଙ୍କ, ନହେଲେ ଏଠି ଥକିଯିବେ, ଖାଲି ବସି ବସିକା ଯିବେ ମୋ ଭଳିଆ। ମୁଁ 20 ଜାଗା ବସିଛି, କହିଦେଉଛି। 5 କିଲୋମିଟର ଚାଲିକି ଆସିଲା ବେଳକୁ କ'ଣ ଲାଗିବ କୁହନ୍ତୁ? ଫେରେ ଏଇଟା ଉପରକୁ ଉପରକୁ ଉଚ୍ଚା ଉଚ୍ଚା ହେଇକି ଯାଇଛି, ଫେରେ ପଥର ଗୁଡ଼ା ଖାଲି, ତ ଚାଲି ହେଉନଥିଲା। କ'ଣ କରିବା, ଆସିଛି ଯେତେବେଳେ ମୁଁ ଆଉ ଆପଣମାନଙ୍କୁ ନ ଦେଖିକି କ'ଣ ଚାଲିଯିବି? ସେଇଟା ଠିକ୍ ହେବନି। ତ ମୁଁ ସେଥିପାଇଁ କଷ୍ଟ କରିକି ଉପରକୁ ଗଲି, ଆପଣମାନଙ୍କୁ ଅଶୋକଝରର ଫୁଲ୍ ଡିଟେଲ୍ସ ଦେଖେଇଲି, ଆମର ଅଶୋକଝର ୱାଟରଫଲ୍ ବି ଦେଖେଇଲି। ଆଉ କେମିତି ଲାଗିଲା କମେଣ୍ଟରେ ସିଓର କହିବେ ଆଉ ସେୟାର କରିବେ ଆପଣମାନଙ୍କ ସାଙ୍ଗକୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ୱାଚ୍ କରିବେ ଆଉ ଯଦି ପ୍ଲାନ୍ ଅଛି ଅଶୋକଝର ଆସିବାର, ତ ଏ ଭିଡ଼ିଓଟା ସିଓର ଦେଖିବେ। ଦେଖିପାରୁଥିବେ, ଅଶୋକଝରରେ ବୁଲାବୁଲି ସରିଯାଇଛି, ତ ଏବେ ଆମେ ଯିବୁ। ଧୀରେ ଧୀରେ ଚାଲ। ଅଶୋକଝରର ବ୍ଲଗ୍ ଖତମ ହେଇଯାଇଛି, ତ ଆମେ ବାହାରିକି ପଳେଇ ଯାଇଛୁ। ଭିଡ଼ିଓଟା ଯାହାକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ତ ଜମା ସପୋର୍ଟ କରୁନାହାନ୍ତି, ଭିଡ଼ିଓ ଚାଲୁନି ଆଉ ଆଗକୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଆପଣମାନଙ୍କ ସାଙ୍ଗକୁ ଆଉ ବାଇକ୍ ସପୋର୍ଟ କରନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ରହିଲି, ଜୟ ଜଗନ୍ନାଥ।